ସାନୁ ମାରଡି। ଏ ସଟ୍ଟି ନେବେ ଜର୍ସି ନମ୍ବର 3, ଜୁମ୍ 11 ଏଫ୍ସିରୁ 3 ନମ୍ବର ସୁଟର ସଟ୍ ନେବେ। ଏ ସଟ୍ ଇଏ ମଧ୍ୟ ଲମ୍ବା ରନଅପ୍ ହିଁ ରହିଛନ୍ତି। ଏବଂ ନିଟ୍ ଆଣ୍ଡ କ୍ଲିନ୍ ଭାବେ ଇଏ ମଧ୍ୟ ସଟ୍ରେ ଦେଲେ ରଜତ, ସରି, ଶରତ। ପ୍ରଥମ ସଟ୍ ଯେପରି ଏକରେ କରିବେ। ଅତିରିକ୍ତ କନଫିଡେନ୍ସ ସାମାନ୍ୟ ବହୁତ ବଡ଼ ଦୁର୍ଭାଗ୍ୟ କୁହାଯାଇପାରେ, ଭାଗ୍ୟର ହିଁ ବିଡ଼ମ୍ବନା କୁହାଯାଇପାରେ। ଟିମ୍ ମହେଶ୍ୱରଙ୍କର ପାଦରୁ ଏଭଳି ବୃତ୍ତି ନିହାତି ନିଜ ଟିମ୍ ପାଇଁ ଅନେକ ଭାରି ହୋଇପାରେ, ଭାରି ହେଇ ପଡ଼ିପାରେ। କିନ୍ତୁ ସେଫ୍ ଚାହିଁବ ସାନ, ଲିଡ୍ କରିଯିବେ ଟିମ୍ ଜୁମ୍, କିନ୍ତୁ ସେଫ୍ ତ ନିହାତି ଦରକାର। ଟିମ୍ ସିଲଭର ସିଟିକୁ କମ ସେ କମ ଇଏ ବଲକୁ ସେଟ୍ ଏବଂ ଆଡଭାଣ୍ଟେଜ ନେବାକୁ ହେଲେ ଜୁମ୍କୁ ନିହାତି ଗୋଲ ଦରକାର। ଆଡଭାଣ୍ଟେଜ କିମ୍ବା ବରାବର ଦୁଇ ଟିମ୍ ଧାରାର ଦୁଇ ପାର୍ଶ୍ୱର ଗୋଟିଏ ଏବଂ ଇଜି ସଟ୍କୁ ଇଜି ପୋଚ୍ ଆଉଟ୍। ଧରା ପଡ଼ିଯିବେ, ଆଗତୁରା ଜଣା ପଡୁଥିଲେ ଖଗେଶ୍ୱର ଏଥିସହିତ ନିରାଶ କରିଦେବେ ଏବଂ ଏକ ଦୁଇ ଦୁଇ ସଟ୍ ମଧ୍ୟରୁ ଗୋଟିଏ ଗୋଟିଏ ଗୋଲ ସହିତ ଇକ୍ୱାଲାଇଜର ରହିଛନ୍ତି। 3 ନମ୍ବର ସଟ୍, ସୁନାରାମ ସେଭରେ ଫେର ଲୋକନାଥ। ଅନେକ ବଡ଼ ଫାଇଦା ବା ଅନେକ ବଡ଼ ଗୋଲ୍ଡେନ ଚାନ୍ସ ହରାଇଛି ଜୁମ୍। ଖଗେଶ୍ୱର ନିଜେ ତ ଯଦି ଏ ଭୁଲକୁ ଭୁଲି ପାରିବେ କି ନାହିଁ, ରାତିରେ ମଧ୍ୟ ନିଦ ହେବ ନାହିଁ। ଏବଂ ଟୋଜ୍ ହେଇଯିବେ। ଏଥିସହିତ ଥାର୍ଡ ସୁଟର ସେକେଣ୍ଡ ଗୋଲ ନିଜ ଟିମ୍ ପାଇଁ ଏବଂ ଥାର୍ଡ ସୁଟର କେତେ ନମ୍ବର ଖେଳାଳି ଯିବେ ଦେଖିବା। ଅନେକ କିଛି ସର୍ଟ ପ୍ଲେସମେଣ୍ଟ ଦେଇଥିଲେ ଏବଂ ତପନ ଯିବେ। ତପନଙ୍କର ଆଗମନ ରହିବ। ଜୁମ୍ 11ର ମେନ୍ ଡିଫେଣ୍ଡରଙ୍କର ଆଗମନ। ଏ 7 11 ମିଟରର ଦୂରତା ରହୁଛି, 7.32 ମିଟର୍ସ ଏବଂ 2.448 ଫୁଟ ହାଇଟ୍। ଫ୍ରେମ୍ ମଧ୍ୟରେ ରଖିବା ପାଇଁ ନିହାତି ଚାହିଁବେ। କମ୍ବ୍ୟାକ୍ ବା ଇକ୍ୱାଲାଇଜର 2-2 କରିବାକୁ ହେଲେ ଗୋଲ ଦରକାର। ଗୋଟିଏ ଗୋଲ ଆଗରେ ରହିବାକୁ ହେଲେ ସେଭ୍ ଦରକାର। ନିଶ୍ଚୟ ଏବଂ 2-2ରେ ଫେର ଇକ୍ୱାଲାଇଜର ସ୍ଥିତି। ତିନ ତିନୋଟି ସଟ୍, ଗୋଟିଏ ଗୋଟିଏ ମିସ୍ ସାଙ୍ଗରେ 2-2 ସ୍କୋର। 4 ନମ୍ବର ସଟ୍ଟି ଆସିବେ ରେଗୁଲାର ଗୋଲକିପର ସିଲଭର ସିଟି ଏଫସି। 4 ନମ୍ବର ସଟ୍ ନେବା ପାଇଁ ଆମନ୍ତ୍ରଣ ରହିଛି ସିଲଭର ସିଟି କ୍ୟାପ୍ଟେନ ପକ୍ଷରୁ। ସେଭ୍ରେ ଫେର ରେଗୁଲାର କିପର ହିଁ ରହିଛନ୍ତି। ଅନେକ ଭରସା ଦେଇଛନ୍ତି ନିଜ ଟିମ୍ ଜୁମ୍ 11। ଲୋକନାଥ ଉପରେ ଭରସା ରହିଛି। ଗୋଟିଏ ତ ଗୋଟିଏ କମ ସେ କମ ହାତରେ କି କିମ୍ବା ଗୋଡ଼ରେ କିମ୍ବା ଦେହରେ ଲାଗି ବଲକୁ ସେଭ୍ ନେବେ ବୋଲି। ଝିଲମିଲ ସାମାନ୍ୟ ଏବଂ ଏ ପରଫେକ୍ଟ ସଟ୍ ଟପ୍ କର୍ଣ୍ଣର ବଟମରେ ଯାଇ ଚତୁର୍ଥ ସଟ୍ ମଧ୍ୟ ଗୋଲରେ କନଭର୍ଟ। ସାନ ଅନେକ ବଡ଼ ଗଲତି ତ ରହି, ପ୍ରଥମ ଗଲତି ରହି ସୁଯୋଗକୁ ସିଧା ହାତରେ ଦେଇ ବସିଥିଲେ ଅନେକ ଖଗେଶ୍ୱର। ଜୁମ୍ 11ର ଯଦି ସବୁଠାରୁ ଯଦି ବୟସ୍କ ଖେଳାଳି, ସେ ଆଉ କେହି ନୁହଁ। Number 7 regular goalkeeper Loknath ଏବଂ ସିଧା ସଡ଼କ ହାତରେ ଦେଇ ବସିବେ। ଇଏ ୱିନ୍ ସଟ୍। ଗୋଟିଏ ପ୍ରକାର ସିଟି ପାଖରେ ରହିଛି ତିନୋଟି ସ୍କୋର ଏବଂ ଖତରା ରହିପାରେ ଟିମ୍ ଝୁମ୍ ଇଲେଭେନ୍ ପାଇଁ। ସେ ପ୍ରକାର ଯେମିତି କରିବି ଝୁମ୍କୁ। ଏବଂ ତାଗଡ଼ା ସଟ୍, ତାଗଡ଼ା ଗୋଲ ସହିତ ମ୍ୟାଚ୍ ଟିମ୍ ସିଲଭର। ଏବଂ ଚାହିଁବି